ଆଜ୍ଞା, ମୋର ଗୋଟେ ଭିଡ଼ିଓ କଲି ଯେ ମୋର ଫେସବୁକ୍ ଆକାଉଣ୍ଟ ମନିଟାଇଜ୍ ହେଇଗଲା, 1 ମିଲିୟନ୍ ଭ୍ୟୁ ପଳେଇ ଆଇଲା। ତ ବେଶୀ ଲୋକର ପ୍ରଶ୍ନ ଆସିଲାଣି ଯେ କେତେ ପଇସା ମିଳିଲାଣି କୁହ ଭାଇନା, କେତେ ମିଳିଲାଣି? ମୋର ସାଙ୍ଗମାନେ କହୁଛନ୍ତି, କ'ଣ ରେ, କେତେ ମିଳିଲାଣି ରେ ବା, କେତେ ହେଲାଣି ପଇସା ତୋର? ଏବେ ଗୋଟେ ସାଙ୍ଗର ମେସେଜ୍ ହେଲା, କେତେ ହେଲାଣି ବା, କେତେ ପାଇଲୁଣି? ଗୋଟେ ଆଗ୍ରହ, ଉତ୍ସାହ ଅଛି। ୟାର କାରଣ ହେଲା ଯେ ମୋତେ କେତେ ପଇସା ଫେସବୁକ୍ ମିଳିଲା ସେଟା କଥା ନୁହଁ। କଥା ହେଲା, ଆଜିକା ଦିନରେ ଆମେ ସମସ୍ତେ, ପ୍ରାୟତଃ ସମସ୍ତଙ୍କର ମନରେ ଗୋଟେ ଭାବନା ଯେ ଏଇଟା ଗୋଟେ ଇଜି ପ୍ରଫେସନ୍, କଣ୍ଟେଣ୍ଟ କ୍ରିଏଟର୍ ହେବା, କିଛି ଭିଡ଼ିଓ ବନେଇ ନେବା, ଫୁଡ଼୍ ବ୍ଲଗିଂ କରିନେବା କି କିଛି ଗୋଟେ ବ୍ଲଗିଂ କରିବା, ପଡ଼କାଷ୍ଟ କରିବା, ଏସବୁ କରିକିରି ଆମେ ବହୁତ ପଇସା କମେଇ ଦେବା। ଏଇଟା ଭୁଲ ଧାରଣା। ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। ଆପଣ ଯଦି ନିଜେ ଗୋଟେ ରିସର୍ଚ୍ଚ କରିବେ, ଆପଣ ଯାଇକିନା ସର୍ଚ୍ଚ କରନ୍ତୁ, କୁଆଡ଼ୁ ମଧ୍ୟ ଖୋଜନ୍ତୁ ଯେ ଓଡ଼ିଶାରେ ଟପ୍ 10 କଣ୍ଟେଣ୍ଟ କ୍ରିଏଟର୍ର ମନ୍ଥଲି ଇନକମ୍ କେତେ। ଟପ୍ 10 ଓଡ଼ିଶାର, ସେ ଲକ୍ଷରୁ 5 ଲକ୍ଷ ଟଙ୍କା ମାସକୁ ଥିବ, ଯାହା ପଛରେ ସେମାନେ ବହୁତ ପଇସା ଇନଭେଷ୍ଟ ମଧ୍ୟ କରୁଥିବେ ସେ କ୍ୱାଲିଟି, ସେ ଲେଭେଲର କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ଆଉ ମୁଁ ନିଜକୁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ବୋଲି ଭାବି ନାହିଁ କି ମୋର ସେଇଟା ଭାବନା ନାହିଁ କି ମୁଁ ସେମିତି ଚିନ୍ତା ବି କରିନାହିଁ। ମୁଁ ଗୋଟେ ସାଧାରଣ କଥାବାର୍ତ୍ତା କରେ, ସବୁବେଳେ କରେ, ଆପଣମାନଙ୍କ ସହିତ ହୁଏ କଥା, ସବୁ ସୋସିଆଲ ମିଡ଼ିଆରେ ଛାଡ଼େ। ଆଗରୁ ମୋର ବହୁତ କମ୍ ଲୋକ ମୋ ଭିଡ଼ିଓ ଦେଖୁଥିଲେ, ବଟ୍ ଅଲ୍ ଅଫ୍ ସଡ଼ନ୍ ଗୋଟେ ଲୋକଙ୍କର ସ୍ନେହ ଶ୍ରଦ୍ଧା ବଢ଼ିଗଲା। ଲକ୍ଷ ଲକ୍ଷ ଲୋକ ମଧ୍ୟ ମୋର ଭିଡ଼ିଓ ସବୁ ଦେଖିବାଟା ଆରମ୍ଭ କଲେ। ମୋର ଗୋଟେ ଗୋଟେ ଭିଡ଼ିଓ ଲକ୍ଷ ଲକ୍ଷ ମଧ୍ୟ ଯାଉଛି। ବଟ୍ ତା ବାବଦକୁ ଏମିତି ବେଶୀ କିଛି ପଇସା, ଶହ ଶହ, ହଜାର ହଜାର ଟଙ୍କା ମିଳେ ନାହିଁ। ବହୁତ ନେଗ୍ଲିଜିବଲ୍ ପଇସା। ସେଇଟା ସବୁ ସେ ଆକାଉଣ୍ଟରେ ଜମା ହେଉଛି, କେବେ ଗୋଟେ ହେଲେ ସେ ଦେବ। ତ ମୁଁ କାହିଁକି କଥା ଆଜି କହୁଛି ଯେ ଯେକୌଣସି ଜିନିଷ ସହଜ ନୁହଁ। ଆମେ ଗୋଟେ ଭାବିବା ଯେ କିଛି ଗୋଟେ ସହଜରେ ହେଇଯିବ, କଣ୍ଟେଣ୍ଟ କ୍ରିଏଟର୍ ହେଇଯିବି, ବଡ଼ ଲୋକ ହେଇଯିବି, ହୁଏ ନାହିଁ ଏମିତି। ସେଭଳି ମାନସିକତା ରଖିବାଟା ମଧ୍ୟ ଭୁଲ। କାହିଁକି? ଆମେ ନିଜ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କର୍ମସ୍ଥଳୀ କରିବା, ଯେଉଁଠୁ ଆମେ 8 ଘଣ୍ଟା, 10 ଘଣ୍ଟା ପରିଶ୍ରମ କରିବା। ସେ ବ୍ୟବସାୟ ହେଉ କି ପାଠ ପଢ଼ିକି ଚାକିରି ଖଣ୍ଡେ କରିବା ହେଉ, ସେ ଆମର ଉଦ୍ଦେଶ୍ୟ ରହୁ। ଆଉ କଣ୍ଟେଣ୍ଟ ଫଣ୍ଟେଣ୍ଟ କରିବା କିଛି ମନା ନାହିଁ, ମୁଁ ବି ତ କରୁଛି ନା, କରିବା। ବଟ୍ ଏଇଟା ଗୋଟେ ସୌକିଆ ତରଫର ଗୋଟେ ହବି ଭଳିଆ ଆମେ ତାକୁ କରିବା। ମୁଁ ଭିଡ଼ିଓଟିଏ ବନଉଛି, ମୋର ଟଙ୍କାଟେ ଖର୍ଚ୍ଚ ନାହିଁ। ବସିଲି, ଟେବୁଲ୍ ଉପରେ ମୋବାଇଲ ଧରିଦେଲି ହାତରେ କି ଷ୍ଟାଣ୍ଡରେ ଥୋଇଦେଲି, ଆଉ ତାକୁ କହିଲି, ଦୁଇ ପଦ କହିଲି, ଏଡ଼ିଟିଂ କରି, ମାନେ ଏଡ଼ିଟିଂ ଫେଡ଼ିଟିଂ କିଛି ବାଇଚାନ୍ସ କରେ, ନହେଲେ ନାହିଁ, ଛାଡ଼ିଦେଲି। କ'ଣ ମୋର ପଇସା ଖର୍ଚ୍ଚ? ତାହେଲେ ମୋତେ 2 ଟଙ୍କା ମିଳୁନା, କ'ଣ ହେଲା? ଭଲ କଥା ନା, ମୋର ତ କିଛି ଖର୍ଚ୍ଚ ନାହିଁ ନା। କିନ୍ତୁ ଖର୍ଚ୍ଚ କରିକି ଯଦି ମୁଁ ଏ ଧନ୍ଦା କରିବି, ଆରେ ମୁଁ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବ୍ୟବସାୟ କରିକି ତାକୁ ଟ୍ରାକ୍କୁ ଆଣିପାରୁନାହିଁ, 12 ଘଣ୍ଟା, 14 ଘଣ୍ଟା ତା ପଛରେ ପରିଶ୍ରମ କରିନା। ତ ମୁଁ ଯେଉଁ ଧନ୍ଦାରେ ଲାଗିଛି, ଯେଉଁ କାମରେ ଲାଗିଛି, ତା ପଛରେ ସମୟ ଦେବି ନା ଏ ପଛରେ ସମୟ ଦେବି? ଯଦି ମୁଁ ଏ ପଛରେ ସମୟ ଦେବି, ଏ ପଛରେ ପୁଣି ଇନଭେଷ୍ଟ କରିବି, ମୋର ଷ୍ଟୁଡ଼ିଓ ଅଛି, ମୋର କ୍ୟାମେରା ଅଛି, ମୋର ଏଡ଼ିଟର୍ ଅଛନ୍ତି, ମୋର ତ ସବୁ ସେଟଅପ୍ ଅଛି, ତଥାପି ମୁଁ କରୁନାହିଁ। କାହିଁକି? ମୁଁ ଜାଣିଛି, ଯଦି ମୁଁ ସେ ଧନ୍ଦାକୁ ଯିବି ନା, ସେ ବାଟକୁ ଯିବି ନା, ସେ ମୋହକୁ ଯିବି ନା, ମୋ ଧନ୍ଦା ବନ୍ଦ ହେଇଯିବ। ତେଣୁ କିଛି ଆବଶ୍ୟକତା ନାହିଁ। କଣ୍ଟେଣ୍ଟ କ୍ରିଏସନ୍ରେ ବେଶୀ ପଇସା ମିଳେ ନାହିଁ କି ଆପଣ ସେଲିବ୍ରିଟି ଆମେ ହେଇଯିବା ନାହିଁ। ହଁ, ମନକୁ ଆସୁଛି ଦୁଇପଦ କଥାବାର୍ତ୍ତା, ଆପଣ ସାଙ୍ଗ ଭଳିଆ, ଆମେ ଅନଲାଇନ୍ ଫ୍ରେଣ୍ଡ, ବାସ୍ ବିଚାର ପ୍ରକଟ କରିବା। ଆପଣଙ୍କୁ ଭଲ ଲାଗିଲା, ଆପଣ ତାକୁ ଲାଇକ୍ କରିଦେବେ, ତା ମାନେ ପସନ୍ଦ କରିନେଲେ, ବାସ୍ ସେତିକି ଥାଉ ନା। ଆଉ ବେଶୀ କିଛି ବିଚାର ୟାକୁ ନେଇ କରିବାଟା ଭୁଲ ହେବ ବୋଲି ମୁଁ ଭାବୁଛି। ଆପଣଙ୍କ ମତ କ'ଣ, ଟିକେ କହିବେ ମୋତେ।